ଧାନ ମଞ୍ଜିରୁ ଆରମ୍ଭ ହୁଏ ଆମର ଭାତ ଥାଳି। ହେଲେ ଏ ମଞ୍ଜିକୁ ବାଛିବାରେ ଗୋଟିଏ ଭୁଲ ଦିନେ ରୋଗକୁ ବି ନିମନ୍ତ୍ରଣ କରିପାରେ ଆଉ ଆପଣଙ୍କ ପକେଟକୁ ବି ଖାଲି କରିପାରେ। ଭିଡ଼ିଓଟିକୁ ରିପୋଷ୍ଟ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲିବେନି। କୃଷକଟିଏ ତାର ଚାଷ ଜମିରେ ମଞ୍ଜି ବୁଣିଥାଏ ସତ, ହେଲେ ସେ ଗୋଟେ କଥା ଏମିତି ଭୁଲି ଯାଇଥାଏ, ଯେଉଁଥିପାଇଁ ତାର 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା ଭଳି ଲାଗେ। ତ ଏବେ ଜାଣି ରଖନ୍ତୁ, ମଞ୍ଜି ବାଛିଲା ବେଳେ କେଉଁ କେଉଁ କଥାକୁ ଗୁରୁତ୍ୱ ଦେବା ଆବଶ୍ୟକ ଆଉ ଆପଣଙ୍କର କୃଷକ ଭାଇମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଲା, ମଞ୍ଜି ଗୁଡ଼ିକ ସଫା ହେଇଥିବା ଦରକାର, ଯେମିତି ହାତକୁ ଦାନା ଭାରି ଲାଗୁଥିବ। ଆଉ ସେକେଣ୍ଡ ପଏଣ୍ଟରେ ମଞ୍ଜି ଗୁଡ଼ିକ ରୋଗମୁକ୍ତ ହେବା ଆବଶ୍ୟକ, ଯେମିତି ଗୋଟେ ବି ଦାଗ କିମ୍ବା ଚିହ୍ନ ନଥିବ। ଆଉ ଥାର୍ଡ ପଏଣ୍ଟରେ ମଞ୍ଜି ଗୁଡ଼ିକ ସମାନ ଭାବରେ ଗଜା ହେବା ଦରକାର। ଆଉ ଫୋର୍ଥ ପଏଣ୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ମଞ୍ଜି ଗୁଡ଼ିକ ଆପଣଙ୍କ ପରିବେଶ ଅନୁଯାୟୀ ହେବା ଆବଶ୍ୟକ, ଯେମିତି ଆପଣଙ୍କ ପରିବେଶର ଗରମ କିମ୍ବା ବର୍ଷାକୁ ସହ୍ୟ କରିପାରୁଥିବ। ଏତିକି ହେଲେ ତ ହେଲା। ଆଉ ଏବେ ଆପଣଙ୍କ ଦାୟିତ୍ୱ, ଏ ଭିଡ଼ିଓଟି କେମିତି ସବୁ କୃଷକମାନଙ୍କ ପାଖେ ପହଞ୍ଚିବ। ଜୟ ଜଗନ୍ନାଥ।